ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଜାଣିବା ତାଳ ଇଟିଲି, ନଡ଼ିଆ ପୁର ଦିଆ ତାଳ ଇଟିଲି ପିଠା। ତେବେ ଚାଲନ୍ତୁ ଦେଖିନେବା ପ୍ରୋସେସ୍। ଦେଖନ୍ତୁ, ତାଳକୁ ଏମିତି ତା'ର ମୁଣ୍ଡ ଗୁଡ଼ାକ କାଢ଼ି ଆଣି ଛାଣିକି ରଖିଥିବେ, ପୁଣି ଗରମ କରିକି ତାକୁ ଥଣ୍ଡା କରିଦେଇଥିବେ। ଥଣ୍ଡା କରିସାରିଲା ପରେ କ'ଣ କରିବେ ନା, ଚାଉଳ ଚୁନା ଆପଣଙ୍କର ସେଥିରେ ଆବଶ୍ୟକ ମୁତାବକ। ଦେଖିପାରୁଥିବେ ମୁଁ କେମିତି, ମାନେ ବେଶୀ ପତଳା ନୁହଁ କି ବେଶୀ ବି ବହଳିଆ ନୁହଁ, ଏମିତି ରଖିବେ ଯେମିତି ହାତରେ ଉଠେଇ ହେଉଥିବ, ବହି ପଡ଼ିନଥିବ ରଖିଥିବେ। ତାପରେ ତା ପାଇଁ ଆମେ କ'ଣ କରିବା ନା, ଗୋଟେ ପୁର ପ୍ରସ୍ତୁତ କରିବା, ନଡ଼ିଆ, ଚିନି, ଆଉ ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ଆପଣମାନେ ଗରମ ମସଲାକୁ ଗୁଣ୍ଡ କରି ମିଶାଇ ଦେବେ। ଏହା ମିଶ୍ରଣ କରି ରଖି ସାରିଲା ପରେ ଚାଲନ୍ତୁ ଆମେ ଇଟଲି ଫାର୍ମରେ ପାଣିକୁ ଭଲ ଭାବେ ଫୁଟାଇ ନେଇଥିବେ। ତାପରେ ତା'ର ଫାର୍ମ ଗୋଟେ ଗୋଟେ ସଜାଇ ଦେବେ ଏମିତି। ଦେଖନ୍ତୁ, ଇଟଲି ଫାର୍ମର ଫାର୍ମରେ ଟିକେ ଟିକେ ରିଫାଇନ୍ ତେଲ ହେଉ ନହେଲେ ଘିଅ ହେଉ ଦେଲେ ଆମର ପିଠାଟି ବହୁତ ସହଜରେ ଉଠି ଆସିବ, ଟିକେ ବି ସେଥିରେ ଲାଗିବନି। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ପିଠା ତିଆରି କରୁଛି। ଆପଣମାନେ କ'ଣ କରିବେ, ଏମିତି କରିବେ। ଆଉ ପିଠ ଗୋଳେଇବା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଥିବେ, ନହେଲେ ପିଠାଟି ଅଲଣା ଲାଗିବ ଆଉ ଟେଷ୍ଟ ଭଲ ଆସିବନି। ଏମିତି କରି ସବୁ ପିଠା ଗୁଡ଼ିକ ଏମିତି ସଜେଇ ଦେବେ। ଏହାକୁ ଭଲ ଭାବେ ସଜେଇ ସାରିଲା ପରେ ଏହାକୁ 10-15 ମିନିଟ୍ ପ୍ରଥମେ ଆଗ ଛାଡ଼ିଦେବେ, କାହିଁକିନା ପାଣିଟି ଆମର ପ୍ରଥମେ ଫୁଟି ଆସିଛି, ପ୍ରଥମ ଭାଡ଼ି ହେବା ପାଇଁ ଟିକେ ସମୟ ଲାଗିବ। ତାପରେ 5 ମିନିଟ୍ 10 ମିନିଟ୍ରେ ଉଠାଇଦେଲେ ଚଳିବ। ଏମିତି କରି ସବୁ ପିଠକୁ ଏମିତି ଭାବେ ସଜେଇ ଦେବେ, ଅଧିକ ବହି ପଡ଼ୁନଥିବ ଆଉ କଭର୍ ହେଇକି ତା'ର ଫାର୍ମ ଭିତରେ ରହୁଥିବ। ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି। ଆମେ ଏଇଟା ଚୁଲିରେ ତିଆରି କରୁଛେ, ଆଉ ଚୁଲିରେ ପିଠ ଭଲ ହୁଏ, ନହେଲେ ଆପଣ ଗ୍ୟାସ୍ରେ ବି କଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ପରେ ଆମର ପିଠାଟି ବହୁତ ଭଲ ଭାବେ ହେଇସାରିଛି। ଆଉ ପିଠାଟି ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେତେ କ୍ରିସ୍ପି ହେଇଛି ଆଉ ନରମ ହେଇଛି, ନରମ ହେଇଛି। ଦେଖନ୍ତୁ ଭଲ ଭାବେ, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ, କମେଣ୍ଟରେ କୁହନ୍ତୁ ପିଠାଟି କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ ନୂଆ ଥିଲେ। ମୋତେ